ଭିଜିଲାନ୍ସ ଜଳରେ ସରକାରୀ ବାବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍, ଆନନ୍ଦପୁର ବୈତରଣୀ ଜଳସେଚନ ଡିଭିଜନ ସହକାରୀ ଯନ୍ତ୍ରୀଙ୍କ ଘରେ ଚାଲିଛି ଚଢ଼ାଉ, ଉମେଶ ଶାସନୀଙ୍କ ଘର ସମେତ 8ଟି ସ୍ଥାନରେ ରେଡ୍। ମୟୂରଭଞ୍ଜର ଆସଗୋବିନ୍ଦପୁର ବନାଞ୍ଚଳରେ ଅଘଟଣ, ହାତୀ ଘୋଡ଼ାଇବା ବେଳେ ବନ୍ୟ କର୍ମଚାରୀଙ୍କୁ ଦଳିଦେଲା ଦନ୍ତା, ଆକ୍ରମଣରେ ବନ୍ୟ କର୍ମଚାରୀ ଚନ୍ଦ୍ରକାନ୍ତ ରାଉତ ମୃତ। ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ପ୍ରଦାନ, ବାବା ବଳିଆ ଶ୍ୟାମାମଣି ଦେବୀ ନରସିଂହ ପ୍ରସାଦ ଗୁରୁଙ୍କୁ ମିଳିଲା ପଦ୍ମ ପୁରସ୍କାର। ଓଡ଼ିଶାର 7 ଜଣ ପରିଚିତ ବ୍ୟକ୍ତିତ୍ୱକୁ ପଦ୍ମ ପୁରସ୍କାର ଲାଗି କରାଯାଇଥିଲା ମନୋନୀତ। ବଡ଼ଦାଣ୍ଡରେ କମେଡି କିଙ୍ଗ କଡ଼ା ସୁରକ୍ଷା ମଧ୍ୟରେ କଲେ ମହାପ୍ରଭୁଙ୍କ ଦର୍ଶନ, ପ୍ରଥମ ଥର ଲାଗି ପୁରୀ ଗସ୍ତରେ ଆସିଥିବାରୁ ଖୁସିରେ ବିଭୋର। ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ ଏକ ଚଳଚ୍ଚିତ୍ରରେ ସୁଟିଂ ପାଇଁ ଓଡ଼ିଶାରେ ଅଛନ୍ତି କପିଲ। ମାରିଉପୋଲ ଦଖଲ ପାଇଁ ରୁଷର ଜୋରଦାର ଆକ୍ରମଣ, କିଭ୍‌ରେ ରାତି ସାରା ବୋମାମାଡ଼, ସପିଂ ସେଣ୍ଟର ଉପରେ ଆକ୍ରମଣରେ 8 ମୃତ, ପୁଣି କର୍ଫ୍ୟୁ ଜାରି। ଚରମରେ ପହଞ୍ଚିଲା ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅବହେଳା, ମହିଳାଙ୍କର ଅସ୍ତ୍ରୋପଚାର କରି ପେଟରେ ଛାଡ଼ିଦେଲେ ଗଜ କପଡ଼ା, ଯନ୍ତ୍ରଣା ଅନୁଭବ କରିବାରୁ ସାମ୍ନାକୁ ଆସିଲା ଡାକ୍ତରଙ୍କ କାରନାମା। ଆଜି ହେଉଛି ବିଶ୍ୱ ଜଳ ଦିବସ। ପ୍ରତିବର୍ଷ ମାର୍ଚ୍ଚ 22କୁ ବିଶ୍ୱ ଜଳ ଦିବସ ଭାବେ ପାଳନ କରାଯାଏ। ସ୍ୱଚ୍ଛ ଏବଂ ସୁରକ୍ଷିତ ଜଳ ଉପଲବ୍ଧ କରାଇବା ସହ ଜଳ ସଂରକ୍ଷଣର ମହତ୍ତ୍ୱ ତଥା ଆବଶ୍ୟକତା ବିଷୟରେ ଜନସଚେତନତା ସୃଷ୍ଟି କରିବା ଏହି ଦିବସର ମୂଳ ଉଦ୍ଦେଶ୍ୟ।